କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଲିଆଖୋଲା ପଡ଼ିଆଠାରେ ଜୋନ୍ 2ର ଜୋନ୍ ସ୍ତରୀୟ ସାଂଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରଧାରା ଏବଂ ବିଧାୟକ ମହୀଧର ରଣାଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର କର୍ମୀମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଭଳି ଦୃଢ଼ ସଂଗଠନକୁ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ ଏବଂ ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ତଥା କଣ୍ଟାମାଳ ବିଧାୟକ ମହୀଧର ରଣା ସ୍ୱାଗତ କରିଛନ୍ତି। ଉକ୍ତ ସଭାରେ ଜିଲ୍ଲା ମହିଳା ନେତ୍ରୀ ଜସ୍ମିନ ପ୍ରଧାନ, ବ୍ଲକ ସଭାନେତ୍ରୀ ମମତା ପ୍ରଧାନ, ବରିଷ୍ଠ ନେତା ରମଣୀ ରଞ୍ଜନ ସାହୁ, ସମସ୍ତ ସରପଞ୍ଚ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହ ବିଜୁ ଜନତା ଦଳର ସଭାପତି ଶମ୍ଭୁ ସାହୁ, ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରମୋଦ ରଣା, ଜିଲ୍ଲା ଉପସଭାପତି ପଞ୍ଚୁ ସାହୁ ଓ ମାନ୍ୟଗଣ ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରଧାରା ଏବଂ ବିଧାୟକ ମହୀଧର ରଣାଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର କର୍ମୀମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହୋଇଥିବା ନେତାମାନେ ହେଉଛନ୍ତି ବିଜେପିର ନେତା ନବୀନ ମହାକୁର, ଏକ୍ସ ଜିଲ୍ଲା ପରିଷଦ ସଭ୍ୟ କେଦାର ସାହୁ, କୃଷ୍ଣ କହଁର, ବରିଷ୍ଠ ସମାଜସେବୀ ସୁଧୀର ଗୁରୁ, ରବୀନ୍ଦ୍ର ପ୍ରଧାନ, ସୁଶୀଲ ପୁରୋହିତ, ଏକ୍ସ ସରପଞ୍ଚ ସୁଶାନ୍ତ ନାୟକ, ଏକ୍ସ ସରପଞ୍ଚ ଗିରିଶ ଦଳ ବେହେରା, ଏକ୍ସ ଏମ୍ପିଏସ୍ ଲବ ପ୍ରଧାନ, ଏମ୍ପିଏସ୍ ଲକ୍ଷ୍ମଣ ସାହୁ, ଏକ୍ସ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ଚକା ଖେତି ବିଜେଡିରେ ସାମିଲ ହୋଇଛନ୍ତି।